ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଆଜି ଆମେ ଯଜ୍ଞ ବିଷୟରେ ଜାଣିବା। ଭଗବାନ ଶ୍ରୀକୃଷ୍ଣ ଯଜ୍ଞକୁ ନେଇ କ'ଣ କହୁଛନ୍ତି? ଯଜ୍ଞ ସେହି ନିୟତ କର୍ମ କ'ଣ? ଶ୍ରୀକୃଷ୍ଣ ଏହାକୁ ସ୍ପଷ୍ଟ କଲେ ଯେ ଯଜ୍ଞାର୍ଥାତ୍ କର୍ମାଣ ନୈତ୍ୟ ଲୋକେୟ କର୍ମ ବନ୍ଧନ। ହେ ଅର୍ଜୁନ, ଯଜ୍ଞର ପ୍ରକ୍ରିୟା ହିଁ କର୍ମ ଅଟେ। ଏହା ବ୍ୟତୀତ ଦୁନିଆରେ ଯାହା କିଛି କର୍ମଭାବ କରାଯାଉଛି, ତାହା ଏହି ଲୋଭର ବନ୍ଧନ ମାତ୍ର, ନା କିଛି କର୍ମ। କର୍ମ ତ ଏହି ସଂସାର ବନ୍ଧନରୁ ମୁକ୍ତି ଦେଇଥାଏ। ବର୍ତ୍ତମାନ ସେହି ଯଜ୍ଞ କ'ଣ, ଯାହାକୁ କ୍ରିୟାନ୍ୱିତ କରିବା ଦ୍ୱାରା କର୍ମ ସମ୍ପାଦିତ ହୋଇଥାଏ? ଚତୁର୍ଥ ଅଧ୍ୟାୟରେ ଶ୍ରୀକୃଷ୍ଣ 13 14 ପ୍ରକାର ଯଜ୍ଞକୁ କହିଲେ, ଯାହା ସବୁ ଆତ୍ମାରେ ପ୍ରବେଶ କରାଉଥିବା ବିଧି ବିଶେଷ ଚିତ୍ରଣ ମାତ୍ର, ଯାହା ଶାସ୍ତ୍ର ଦ୍ୱାରା, ଧ୍ୟାନ ଦ୍ୱାରା, ଇନ୍ଦ୍ରିୟ ସଂଯମ ଇତ୍ୟାଦି ଦ୍ୱାରା ସିଦ୍ଧ ହୋଇଥାଏ। ଶ୍ରୀକୃଷ୍ଣ ଏହା ମଧ୍ୟ ସ୍ପଷ୍ଟ କରିଦେଲେ ଯେ ଭୌତିକ ଦ୍ରବ୍ୟ ଦ୍ୱାରା ଏହି ଯଜ୍ଞର କୌଣସି ସମ୍ବନ୍ଧ ନାହିଁ। ଭୌତିକ ଯଜ୍ଞ ଦ୍ୱାରା ସିଦ୍ଧ ହେଉଥିବା ଯଜ୍ଞ ଅତି ଅଳ୍ପ ହୋଇଥାଏ। ଆପଣ କୋଟିଏ ବନ୍ଧନ କଲେ ମଧ୍ୟ ତାହା ଫଳ ଅତି ଅଳ୍ପ ଏବଂ ନାଶବାନ ହୋଇଥାଏ। ସମ୍ପୂର୍ଣ୍ଣ ଯଜ୍ଞ ମନ ଓ ଇନ୍ଦ୍ରିୟ ଅନ୍ତଃକରଣ ଦ୍ୱାରା ସିଦ୍ଧ ହୋଇଥାଏ। ପୂର୍ଣ୍ଣ ହେବା ପରେ ଯଜ୍ଞ ଯାହା ସୃଷ୍ଟି କରିଥାଏ, ସେହି ଅମୃତ ତତ୍ତ୍ୱର ଜାନକାରୀ ନାମ ଜ୍ଞାନ ଅଟେ। ସେହି ଜ୍ଞାନାମୃତକୁ ପାନ କରୁଥିବା ଯୋଗୀ ସନାତନ ବ୍ରହ୍ମରେ ପ୍ରବେଶ ପାଇଯାଆନ୍ତି। ଯେଉଁଥିରେ ପ୍ରବେଶ ପାଇବା ବାକି ଥିଲା, ତାହା ପାଇଗଲେ। ସେହି ପ୍ରାପ୍ତ ପୁରୁଷ କର୍ମ କରିବାରେ କୌଣସି ନିୟୋଜନ ନଥାଏ। ତେଣୁକରି ସମ୍ପୂର୍ଣ୍ଣ କର୍ମ ସାକ୍ଷାତକାର ସହିତ ଜ୍ଞାନରେ ସମାପ୍ତ ହୋଇଯାଏ। କର୍ମ କରିବା ବନ୍ଧନରୁ ସେଇ ମୁକ୍ତି ହୋଇଯାଏ। ଏହିପରି ନିର୍ଦ୍ଧାରିତ ଯଜ୍ଞକୁ କାର୍ଯ୍ୟ ରୂପେ ଦେବା କର୍ମ ହିଁ ଅଟେ। ମନର ଶୁଦ୍ଧ ହେଉଛି ଆରାଧନା। ଏହି ନିୟତ କର୍ମ, ଯଜ୍ଞାର୍ଥ କର୍ମ ଅଥବା ତଦର୍ଥ କର୍ମ ଅତିରିକ୍ତ ଗୀତାରେ ଅନ୍ୟ କୌଣସି କର୍ମକୁ କୁହାଯାଇ ନାହିଁ। ଏହାକୁ ଶ୍ରୀକୃଷ୍ଣ ସ୍ଥାନେ ସ୍ଥାନେ ସ୍ପଷ୍ଟ କରି କହନ୍ତି। ଷଷ୍ଠ ଅଧ୍ୟାୟରେ ଏହାକୁ ଯେ କାୟ କର୍ମ କହିଥିଲେ, ଅଧ୍ୟାୟ 16ରେ ସେ କହିଲେ ଯେ କାମ, କ୍ରୋଧ, ଲୋଭକୁ ତ୍ୟାଗ କରି ଦେବା ପରେ ସେହି କର୍ମ ପ୍ରାରମ୍ଭ ହୋଇଥାଏ, ଯାହାକି ପରମ ଶ୍ରେୟ ପ୍ରଦାନ କରିଥାଏ। ସାଂସାରିକ କର୍ମରେ ତ ଯିଏ ଯେତିକି ବ୍ୟସ୍ତ ରହିଥାଏ, ସେମାନଙ୍କଠାରେ କ୍ରୋଧ, କାମ, ଲୋଭ ସେତିକି ହିଁ ଅଧିକ ପରିଣାମରେ ସୁସଜ୍ଜିତ ହୋଇ ରହିଥାଏ। ଏହି ନିୟତ କର୍ମକୁ ସେ ଶାସ୍ତ୍ର ବିଧାନଯୁକ୍ତ କର୍ମ ସଂଜ୍ଞା ଦେଲେ। ଗୀତା ସ୍ୱୟଂ ପୂର୍ଣ୍ଣ ଶାସ୍ତ୍ର ଅଟେ, ଶାସ୍ତ୍ର ଅଟେ। ସର୍ବୋପରି ଶାସ୍ତ୍ର ତ ଦେବ ଅଟେ। ବେଦର ସାରତତ୍ତ୍ୱ ହେଉଛି ଉପନିଷଦ ଏବଂ ସେହି ସମ୍ପୂର୍ଣ୍ଣ ଉପନିଷଦ ସାରାଂଶ ଯୋଗେଶ୍ୱର ଶ୍ରୀକୃଷ୍ଣ ଏହି ବାଣୀ ଗୀତା ଅଟେ। 17 18 ଅଧ୍ୟାୟରେ ମଧ୍ୟ ଶାସ୍ତ୍ରବିଧି ଦ୍ୱାରା ନିର୍ଦ୍ଧାରିତ କର୍ମ, ନିୟତ କର୍ମ, କର୍ତ୍ତବ୍ୟ ଏବଂ ପୁଣ୍ୟକର୍ମ ଦ୍ୱାରା ଇଙ୍ଗିତ କରି ସେ ବାରମ୍ବାର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ନିୟତ କର୍ମ ହିଁ ପରମ କଲ୍ୟାଣକାରୀ ଅଟେ। ଯୋଗେଶ୍ୱର ଶ୍ରୀକୃଷ୍ଣ ଏପରି ଦୃଢ଼ତାର ସହିତ କହିବା ସତ୍ତ୍ୱେ ମଧ୍ୟ ଆପଣ ସେହି ନିୟତ କର୍ମକୁ ନକରି ଶ୍ରୀକୃଷ୍ଣଙ୍କ କହିବା ବାକ୍ୟକୁ ନମାନି ଓଲଟା ସିଧା କଳ୍ପନା କରନ୍ତି ଯେ ସଂସାରରେ ଯାହା କିଛି କରାଯାଉଛି, ତାହା କର୍ମ ଅଟେ, କିଛି ମଧ୍ୟ ତ୍ୟାଗ କରିବା ଆବଶ୍ୟକ ନାହିଁ, କେବଳ ଫଳର କାମନା ହିଁ ତ୍ୟାଗ କରିଦିଅ, ହୋଇଗଲା ନିଷ୍କାମ କର୍ମ ଯୋଗ। କେବଳ ଫଳର କାମନାକୁ ତ୍ୟାଗ କରିଦିଅ। ଏହିପରି ଆପଣମାନଙ୍କର ମାନ୍ୟତା ରହିଥାଏ। କର୍ତ୍ତବ୍ୟ ଭାବନାରେ କରତ ହୋଇଗଲା କର୍ତ୍ତବ୍ୟ ଯୋଗ। ଯାହା କିଛି କରି ନାରାୟଣକୁ ସମର୍ପଣ କରିଦିଅ, ତେବେ ହୋଇଗଲା ସମର୍ପଣ ଯୋଗ। ଏହିପରି ଯଜ୍ଞର ନାମ ଆସିବା କ୍ଷଣି ହିଁ ଆମ୍ଭେମାନେ ଭୂତ ପ୍ରେତ ଯଜ୍ଞ, ପିତୃଯଜ୍ଞ, ପଞ୍ଚ ମହାଯଜ୍ଞ, ବିଷ୍ଣୁଙ୍କ ନିମିତ୍ତ ଯଜ୍ଞ, ଏପରି ଅନେକ ଯଜ୍ଞ ରଚନା କରିନେଉଛନ୍ତି। ତାହାର କ୍ରିୟା ସହିତ ସ୍ୱାହା କରି ଦଣ୍ଡାୟମାନ ହୋଇଯାଉ। ଯଦି ଶ୍ରୀକୃଷ୍ଣ ସ୍ପଷ୍ଟ ନ କହିଥାନ୍ତେ, ତେବେ ଆମେ ଯାହା କିଛି କହିପାରିଥାନ୍ତେ। ଯଦି କହୁଛନ୍ତି, ଯାହା କହୁଛନ୍ତି ତାହାକୁ ହିଁ ମାନିବା ଉଚିତ। କିନ୍ତୁ